ତ ଆଜି ଆସୁନ୍ ଜାଣ୍ମା ଯେ କେନ୍ତାକି ମିଲ୍ ମେକର୍କେ ଆମେ ଗୋଟେ ଚିକେନ୍ ଷ୍ଟାଇଲ୍ରେ ଗୋଟେ ରାନ୍ଧିପାର୍ମା ବହୁତ ଜଲ୍ଦି। ତ ଦୟାକରି ଏଇ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ଆପଣମାନେ ଜାଣିପାରିବେ ଆଉ ବହୁତ ବଢ଼ିଆ ଲାଗ୍ବା ବି। ଦେଖନ୍ତୁ ପହିଲା ଆମେ ଯେମିତିକି ପିଆଜ କାଟିଦେଲି, ତାପରେ ଗ୍ରାଇଣ୍ଡିଂ କରିଦେଲି, ତାପରେ ମୁଇଁ ଦୁଇଟା ଦେଶୀ ମସଲାରେ ଯେନ୍ଟା ସବୁ ସାମାନ ମିଶି ଧନିଆ ଲେସୁନ୍ ମିର୍ଚା ମୁର୍ଚି ଜିରା ସବୁ କଲି, ତାପରେ ସୋୟାବିନ୍କେ ମୁଇଁ ବଏଲ୍ କରିଦେଇଥିଲି, ସେଥିରୁ ମୁଇଁ କାଢ଼ିଦେଲି, ସେଠିକି ପାଣି ଅଛି ସେଟା କାଢ଼ି ଦେଉଛୁ ଆମେ ପ୍ଲେଟ୍ରେ, ଯେନ୍ତାକି ଦେଖିପାରୁଛନ୍ ଆପଣମାନେ। ତାପରେ ମୁଇଁ ସେଥିରେ ଟିକେ ତେଲ ପକେଇଦେଲି, ଏଇଟା ହେଉଛି ମୋ ଖାନଦାନୀ କଡ଼େଇ, ମାନେ ପୂର୍ବଜମାନଙ୍କର କଡ଼େଇ ଏଇଟା। ତାପରେ ମୁଇଁ ସୋୟାବିନ୍କେ ଘାଣ୍ଟି ଚାଲିଲି, ସୋୟାବିନ୍କେ ଘାଣ୍ଟି ହିଁ ଚାଲମା ଏନ୍ତା ହିଁ, ତାପରେ ସେଥିରେ ଲୁଣ ଦେଇଦେମା ସ୍ୱାଦ ଅନୁସାରେ, ତାପରେ ଫିର୍ ସେ ଟିକେ ପାତିଆ ବୁଲେଇଦେମା ସେଥିରେ, ତାପରେ ଆମେ ତାକେ ଟିକେ ପାଣିଟା ଦେହରୁ ଟିକେ ମରବାଲି ଦେମା ସୋୟାବିନ୍ରୁ ଦେହରୁ, ତାପରେ ସେଥିରେ ଫିର୍ ସେଥିରେ ଘାଣ୍ଟି ଦେମା, ହେନ୍ତି କରି କରିକି ତାକେ ଘାଣ୍ଟୁଦମା ଯତ ତକ୍ କି ଆମର୍ ସୋୟାବିନ୍ରୁ ତାର ପାଣି ମାନେ ସବୁ ମରି ନେଇଯିବା। ଦେଖୁନ୍ ଏବେକା ଧୀରେ ଧୀରେ ଟିକେ ଟିକେ ଶୁଖା ଶୁଖା ଟାଇପ୍ର ହେଇ ଆସିଲାନ, ବିଲକୁଲ ରେଡ଼ି ହେଇ ଆସିଲାନ ମ୍ୟାଡ଼ାମ, ଏଇଟା ଆମେ ଗୋଟେ ଜାଗାରେ କାଢ଼ିଦେମା ଏବେକା। ତାପରେ ଫିର୍ ସେ ଆମେ ତେଲ ଦେଇକିନା ଲଙ୍କା ଦେଇକିନା ବଟା ପିଆଜ ଦେଇଦେମା ତାକେ, ଆଉ ଅରେ ବାପରେ ଏଇଟା କାଣ ହେଲା, ତେଲ ଏତେ ଗରମ ଥିଲା ଯେ ପିଆଜ ଟିକେ ଲାଗିଗଲା, ଫେର୍ ବି କିଛି କଥା ନାହିଁ, ପିଆଜଟା ପରେ ପୋଡ଼ି ତ ନାହିଁ ନା, ଚଲୋ ଆଗେ ଦେଖ। ତାପରେ ମୁଇଁ ସେଟାକେ ଟିକେ ଜଷ୍ଟ ହାଲକା ପାଣି ଦେଲି ପିଆଜ ଉପରେ, ଆଉ ତାକେ ଚଲେଇ ଆସିଲି ପାତିଆରେ, ତାପରେ ଏମିତି କିନ୍ତୁ କାଁ କର ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ପିଆଜ ମାନେ କେନେ ଲୁକିକି ରହିଥିଲା ଯେ ଭଗବାନ, ଗୋଟେ ଗୋଟେ ତ ଗ୍ରାଇଣ୍ଡିଂ ହିଁ ହୋଇ ନାଇଁ ପାରେ, ତ ସେତିକି ମୋତେ ପାତିଆ ସାହାଯ୍ୟରେ ଟିକେ ଟିକେ ଟୁକୁଡ଼ୁ ଟୁକୁଡ଼ୁ କରବାଲେ ତ ପଡ଼ିଲା। ରୁକ ଜରା, ସବର କର। ତାପରେ ମୁଇଁ ପିଆଜରେ ହଳଦି ପକାଲି, ଦେଖ ମୁଇଁ ହଳଦି ପକାମି, ତାପରେ ତାପରେ ଧୀରେ ଧୀରେ କଲର୍ ଚେଞ୍ଜ ହେଲା ପିଆଜର, ତାପରେ ପିଆଜକେ ଆଉ ଟିକେ ଘାଟିକି ଟିକେ କଷିଦେଲି, ତାପରେ ମୁଇଁ ଏଥିରେ ପକାବି ଯେନ୍ ଦେଶୀ ମସଲା ବଟା ହେଇଥିଲା, ଅଦା ଲେସୁନ୍ ଯାହା ବି ଧନିଆ ଧୁନି ଦେଇଦାଗ ଯେଉଁ ବଟା ହେଇଥିଲା ସେ ପେଷ୍ଟକେ ମୁଇଁ ଏବେକା ପକାବି ଏଥିରେ, ଦେଖ ତାପରେ ଏ ମସଲାକେ ବି ମୁଇଁ କଷବି, ତାପରେ ଏ ମସଲାଟା କଷମା ଯେନ୍ତାକି ଏ ମସଲାଟା ବହୁତ ଭଲସେ ହେବା। ତାପରେ ଦେଖୁଛନ୍ ଯେ ଧୀରେ ଧୀରେ ମସଲାଟା ହେବାରେ ଲାଗିଛେ, ତାର ପାଣି ଟିକେ ଟିକେ କମି ଆସିଲାନ, ମସଲାଟା ଧୀରେ ଧୀରେ ହେଇ ଆସୁଛେ, ତାପରେ ଏମିତି ହିଁ ଆମେ ତାକେ ଧିମି ଆଞ୍ଚ କରିକିରି ମସଲାଟିକେ ବୁଲେଇ ଚାଲମା। ତାପରେ ମସଲାରେ ମୁଁ ଟିକେ ପାଣି ଦେଇଦେଲି ଆଉ ଟିକେ, ଆଉ ତାକେ ବଏଲ୍ ହେବାଟା ଟିକେ ଛାଡ଼ିଦେଲି, ତାପରେ ପୁଣି ପାତିଆକେ ଆମେ ଟିକେ ଚଲେଇଦେମା ସେଥିରେ, ମସଲାଟା ଦେଖୁ ଧୀରେ ଧୀରେ ପ୍ରସ୍ତୁତ ହେବାରେ ଟିକେ ଟିକେ ଲାଗ୍ଲାନ, ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟ ବି ଏନ୍ତା ହେଇଥିଲା। ତାପରେ ଆମେ ପାତିଆ ଚଲାମା, ତାପରେ ସେଥିରେ ଆମେ ମାନେ ଦେଇଦେମା ଆଲୁ, ଦେଖୁନ୍ ସେଥିରେ ମୁଇଁ ଏ ଲମ୍ବା ଲମ୍ବା ଟାଇପ୍ର ଆଲୁ ମୁଇଁ ଇଥିର ଲାଗି କାଟିଛେ, ତାକି ଏ ଆଲୁଟା ବହୁତ ସହଜରେ ସିଝିବା, ଆଉ ଖୁବ୍ ଶୀଘ୍ର ଯେନ୍ଟାକି ବହୁତ କମ୍ ସମୟରେ ଇ ତୁଣ୍ଟା ରେଡ଼ି ହେଇପାର୍ବା। ଦେଖ ତ ତାପରେ ମୁଇଁ ଟିକେ ଘାଣ୍ଟିଦେମି, ଟିକେ ଭଲସେ ମସଲା ସାଙ୍ଗେ ତାକେ ମିଶେଇ ସାରିଲା ପରେ ମୁଇଁ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେମି, ତାପରେ ଲୁଣ ଦେଇସାରିଲା ପରେ ସେଟିକେ ବି ଆମେ ଘାଣ୍ଟିଦେମା, ତାପରେ ଘାଣ୍ଟି ଦେଲା ପରେ ତାକେ ଆମେ ଢାଙ୍କୁଣୀ ସାହାଯ୍ୟରେ ଟିକେ ଢାଙ୍କି ଦେମା। ତାପରେ ତ ଦେଖୁନ୍ ଏବେ ତୁଣ୍ଟା ମାନେ ଟିକେ ଚେକ୍ କର୍ମା ଯେ ସିଝିଛେ ଇଆ ନାଇଁ, ତ ଦେଖିଲି ଯେ ଟିକେ ତୁଣ୍ଟା ଟିକେ ସିଝିବାର ଆଡ଼କେ ହେଇ ଆସିଲାନ, ତାକେ ଆମେ ପାଣି ଟିକେ ଦେଇଦେମା, ଆଉ ଟିକେ ଜଷ୍ଟ ସିଝେଇଦେମା, ଯେମିତିକି ଟିକେ ଆଲୁଟା ଟିକେ ଆଉ ଟିକେ ସିଝିଯାଉ ଆଉ ଟିକେ, ତାପରେ ପାଣି ଦେଇ ସାରିଲା ପରେ ତାକେ ଆମେ ଘୋଡ଼ଣୀ ସାହାଯ୍ୟରେ ପୁଣି ତାକେ ଢାଙ୍କିଦେମା ତାକେ ଫେର।
ସେଥିରେ ସୋୟାବିନ ଦେଇଦେମା। ତାପରେ ଦେଖୁନ୍ ଯେଉଁ ସୋୟାବିନଟା ଆମେ ସିଝିକି ରଖିଥିଲା ସେ ସୋୟାବିନକେ ଆମେ ତା ଦେହରେ ପକେଇଦେମା। ଦେଖୁନ୍ ଆଲୁ ଟିକେ ଟିକେ ଆସୁଛି, ତ ଦେଖୁନ୍ ସୋୟାବିନ ଆଉ ଆଲୁକୁ ତାପରେ ମସ୍ତ ସେ କଷିଦେବେ ପୁରା। ତାପରେ ଏଇଟା ଚେରି ଦେବେ, ନୁହେଁ ନୁହେଁ ଚେରି ନୁହେଁ, ଏଇଟା ହେଉଛି ଆମର ଛୋଟ ଟମାଟର ଯେନ୍ଟାକି ଆମେ ବୁରୁ ଟମାଟର କହିସୁଁ। ଏଇଟା ବହୁତ ହି ଖଟା ଲାଗ୍ସି, ତାର ଯେମିତି ଟେଷ୍ଟ ହେବା ହେଇ ହିସାବରେ ତାକେ ଟମାଟର ଦିଆହେଲା। ତାକେ ତାପରେ ଟିକେ ପାଣି ଦିଆହେବା ତାକି ସେ ଆଉ ଟିକେ ଚଟପଟା କି ଲଟପଟ ଟାଇପ୍ର ହେଇଯିବା ଇଏ। ତାପରେ ତାକେ ଗୋଳେଇ ଦେଲି ମୁଇଁ, ତାପରେ ମୁଇଁ ଢାଙ୍କି ସାଇଜରେ ତାକେ ଘୋଡ଼େଇ ଦେମି ମୁଇଁ ଏବେକା। ତାପରେ ଏଇ ଟମାଟରଟା ସିଝି ହେଇଯିବା ଢାଙ୍କି ସାଇଜରେ, ତ ମୁଁ ଘୋଡ଼େଇ ଦେମି ଟିକେ, ପାଣି ଟିକେ ଫିର୍ସେ ଦେଇଦେମି ଆଉ ଥରେ। ଦେଖୁନ୍ ଆଉ ତାପରେ ଏଇଟା ସିଝିଲା, ସିଝିଲା ପରେ ଟମାଟୋ ମାନେ କେମିତି କେଞ୍ଚି ଦେବେ ତାକେ ସେ ତୁନରେ ଠିକ୍ସେ ଭେଦିଯିବା। ତାପରେ ଏମିତି ହିଁ ଚଲେଇ ଚାଲିବେ ଆଉ ଟମାଟର ମାନକେ। ତ ଏବେ ଦେଖୁନ୍ ତୁନଟା କେତେ ସୁନ୍ଦର ଦେଖାଗଲା, ମାନେ ଏବେ ଏଇ ତରକାରୀଟା ରେଡ଼ି ହେଇଗଲନ। ତ ଆପଣମାନେ ବି ଘରେ ଏଇ ଜିନିଷଟାକେ ବନେଇକି ଖାଇ ଦେଖନ୍ କେତେ।